ଏଇ କଟୁ ବାଛ୍ୟ କରୁଛ ପ୍ରାୟ ଏଇ ତାତ୍ସଲ୍ୟ ଭାଷା କହୁଛ ଦାସ କି ମାତା ବିନା ମାତା ବିନା ଅନ୍ୟ କିଛି ଭାବି ନାହିଁ ହୃଦେ ଦିବାନିସି ଚରଣ ହୋଇଛି ସେବକ ରାମ ସୀତା ହୃଦେ ମହାମାତ୍ର ଆଜି କିପା କହି କଟୁ ବାକ୍ୟ ମୋର ଦଉଛ ଜାଳି କଥା ଶୁଣିଲାଇ କନ୍ନ ହୋଇଯା ହେ ବଜ୍ରଧାରୀ ବଜେନ୍ଦ୍ର ବଜ୍ର ବଜ୍ର ଚିଡ଼ି ପର ମସ୍ତକେ ମହର ଭାତୃମୟ ପାଇ ଚାରି ରାଜ୍ୟ ଐଶ୍ୱର୍ଯ୍ୟ ବନ ମଧ୍ୟ ହୋଇଲି ସେବକ ଆଜି ପୁଣି ସେଇ ଭାତୃମାୟ ଠାରୁ ଶୁଣିଲି ସେ ନିଷ୍ଠୁର କୁବାକ୍ୟ ଜାନକୀ ଭାତୃମା ବୋଲି ସେ କାଲି ହୃଦେ ଲକ୍ଷ୍ମଣ କବିଷତେ ମା ମା
जाऊची जननी किंतु जीवा पूर्वरु श्री रामक राण दे कुटरे मध्य काटी देवी तीन गोटी गार Thank you.
जाऊची जननी मा स्वामित्री ए दासर किछि मध्ये दोष नाही मा सुखे थाओ कुठे मध्ये मा सुखे थाओ ଘୋଡ଼େଇ ଆଣ ଶ୍ରୀରାମ ଲକ୍ଷ୍ମଣ।